ओडिशा निजुक्ति रे समस्तଙ୍କୁ स्वागत। ଏହି ଚ୍ୟାନେଲରେ ପ୍ରତିଦିନ ନିଯୁକ୍ତି ଖବର ବିଷୟରେ ଦେଖିପାରିବେ। ତେଣୁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିକା ନିଯୁକ୍ତି ଖବର ବିଷୟରେ। ଜାଣି ରଖନ୍ତୁ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ କ୍ରେଡିଟ୍ ଅଫିସର ରିକ୍ରୁଟମେଣ୍ଟ 2025 ଆସିଯାଇଛି। ଅର୍ଗାନାଇଜେସନ ନାମ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ରହିଛି। ଟାଇପ୍ ଅଫ୍ ଜବ୍ ପର୍ମାନେଣ୍ଟ ରହିଛି। କ୍ୟାଟେଗୋରୀ ପ୍ରାଇଭେଟ୍ ରହିଛି। ନେମ୍ ଅଫ୍ ଦି ପୋଷ୍ଟ କ୍ରେଡିଟ୍ ଅଫିସର ବା ସିଓ ରହିଛି। ଟୋଟାଲ ପୋଷ୍ଟ 1000ଟି ରହିଛି। ଆପ୍ଲିକେସନ ମୋଡ୍ ଅନଲାଇନ୍ ରହିଛି। ଏହା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଅଲ୍ ଇଣ୍ଡିଆ ଭିତରେ ରହିଛି। ଲାଷ୍ଟ ଡେଟ୍ 20/2/2025 ରହିଛି। ଜେଣ୍ଡରରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଯେକୌଣସି ଗ୍ରାଜୁଏଟ୍ ପାସ୍ ରହିଛି। ଏଜ୍ ଲିମିଟ୍ ଦେଖିବାକୁ ଗଲେ ମିନିମମ୍ ଏଜ୍ 20 ବର୍ଷ ରହିଛି, ମ୍ୟାକ୍ସିମମ୍ 30 ବର୍ଷ ରହିଛି। ଏଜ୍ ରିଲାକ୍ସେସନ୍ ଦେଖିବାକୁ ଗଲେ ଓବିସି ଷ୍ଟୁଡେଣ୍ଟମାନଙ୍କ 3 ବର୍ଷ ରହିଛି। ST SC PWD ମାନଙ୍କର 5 ବର୍ଷ ରହିଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର 5 ବର୍ଷ ରହିଛି। PWD ପ୍ଲସ୍ SC ST ମାନଙ୍କର 15 ବର୍ଷ ରହିଛି। ସାଲାରୀ ଦେଖିବାକୁ ଗଲେ 48,480 ପର୍ ମନ୍ଥ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ଅନଲାଇନ୍ ଏକ୍ଜାମିନେସନ୍ ରହିଛି। ଡକୁମେଣ୍ଟ ଭେରିଫିକେସନ୍ ରହିଛି। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଜେନେରାଲ ମାନଙ୍କର 750 ଟଙ୍କା ରହିଛି। EWS ମାନଙ୍କର 750 ଟଙ୍କା ରହିଛି। OBC ମାନଙ୍କର 750 ଟଙ୍କା ରହିଛି। PWD କ୍ୟାଣ୍ଡିଡେଟ୍ ମାନଙ୍କର 150 ଟଙ୍କା ରହିଛି। SC ST ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କର 150 ଟଙ୍କା ରହିଛି। ଡକୁମେଣ୍ଟ ଦେଖିବାକୁ ଗଲେ ସମସ୍ତ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଛି। ରିସେଣ୍ଟ କଲର ପାସପୋର୍ଟ ସାଇଜ୍ ଫଟୋ ରହିଛି ଏବଂ ଇଫ୍ ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି। ଆପ୍ଲାଏ ଷ୍ଟାର୍ଟ ଡେଟ୍ 30/1/2025ରୁ ଷ୍ଟାର୍ଟ ହେଇଛି। ଆପ୍ଲାଏ ଲାଷ୍ଟ ଡେଟ୍ 20/2/2025। ଯେଉଁମାନେ ଏହି ପୋଷ୍ଟରେ ଆବେଦନ କରିବାକୁ ଚାହୁଁଛନ୍ତି ibpsonline.ibps.in ସାଇଟ୍ରେ ଆବେଦନ କରିପାରିବେ। ପ୍ରଥମେ ଏଠାରେ କ୍ଲିକ୍ କରି ନ୍ୟୁ ରେଜିଷ୍ଟ୍ରେସନ୍ କରନ୍ତୁ। ତାପରେ ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର, ପାସୱାର୍ଡ ଏବଂ ସିକ୍ୟୁରିଟି କୋଡ୍ ଦେଇ ସବମିଟ୍ କରନ୍ତୁ। ଲଗ୍ଇନ୍ କରିସାରିଲା ପରେ ସବୁକିଛି ଡିଟେଲ୍ସ ଦେଇ ଆବେଦନ କରନ୍ତୁ। ଥ୍ୟାଙ୍କ ୟୁ।